ପୁରୀ ବଡ଼ଦାଣ୍ଡରେ ଓଡ଼ିଶୀ ନୃତ୍ୟ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରାନୀ ପଣ୍ଡାକୁ ବେଶ ଭଲ ଭାବେ ଜାଣିଥିବେ। ଗଣମାଧ୍ୟମରେ ବେଶ ଚର୍ଚ୍ଚାରେ ରହିଆସୁଥିବା ରାନୀ ପଣ୍ଡା ବର୍ତ୍ତମାନ ପୁରୀ ଯାଇ ବେଶ ସୁନ୍ଦର ଭାବେ ସଜେଇ ହୋଇ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ଯାହାକି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ବହୁ ଚର୍ଚ୍ଚାରେ ରହିଆସୁଥିବା ରାନୀ ପଣ୍ଡା ଅନେକ ସମୟରେ ସମାଜ ସେବା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତା ସହିତ ତାଙ୍କର କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେ ବର୍ତ୍ତମାନ ପାଇଁ କିପରି ଓଡ଼ିଶୀ ନୃତ୍ୟ କରୁଛନ୍ତି ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଓଡ଼ିଶୀ ନୃତ୍ୟ କରିବାକୁ ବେଶ ଭଲ ପାଆନ୍ତି ରାନୀ ପଣ୍ଡା, ଯାହାକି ସେ ଗଣମାଧ୍ୟମ ସାମ୍ନାରେ କହିଥିଲେ। ତେବେ ଦେଖନ୍ତୁ କିଭଳି ଭାବରେ ସେ ଓଡ଼ିଶୀ ନୃତ୍ୟ ପାଇଁ ବର୍ତ୍ତମାନ ସଜେଇ ମଧ୍ୟ ହେଉଛନ୍ତି। ସଜେଇ ହୋଇ ସେ ଓଡ଼ିଶୀ ନୃତ୍ୟ ମଧ୍ୟ କରିଛନ୍ତି, ଯାହାର କି ଭିଡ଼ିଓ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବାର ଦେଖିବାକୁ ମିଳିଥିଲା। ଏନେଇ ରାନୀ ପଣ୍ଡା ନିଜର ମନ୍ତବ୍ୟ ରଖି କହିଛନ୍ତି ଯେ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଓଡ଼ିଶୀ ନୃତ୍ୟ କରି ବେଶ ଖୁସି ଅନୁଭବ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଓଡ଼ିଶୀ ନୃତ୍ୟ କିପରି ଲାଗିଲା ନିଶ୍ଚିତ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।